ଗଜପତି ଜିଲ୍ଲାର ଅଡ଼ବା ଥାନା ଅଞ୍ଚଳରେ ଗୁଣି ଗାରେଡ଼ିକୁ ସନ୍ଦେହ କରି ଗୁଳି ଫୁଟିଛି। ଖବର ନେବାରେ ଜଣାଯାଇଛି ଯେ ଜିରାଙ୍ଗ ଗ୍ରାମର ପାଷ୍ଟର ଡମ୍ବୁରୁ ମାଝୀ ଗତ ରବିବାର ଦିନ କରାଡ଼ବାଡ଼ି ଚର୍ଚ୍ଚକୁ ପ୍ରାର୍ଥନା କରିବା ପାଇଁ ଯାଉଥିଲେ। ଏହି ଖବର ପାଇ ଆଗରୁ ସାରୁମରା ନିକଟରେ ଦୁଇ ଜଣ ଯୁବକ ଜଗି ରହିଥିଲେ ଏବଂ ପାଷ୍ଟର ଡମ୍ବୁରୁ ମାଝୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାଙ୍କ ସହ ଆଉ ଦୁଇ ଜଣ ବ୍ୟକ୍ତି ରହିଥିବା ଡମ୍ବୁରୁ ମାଝୀ ଅଭିଯୋଗ କରିଛନ୍ତି। ଏହାପରେ ସେ ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ ଏବଂ ସନ୍ଧ୍ୟାରେ ଅଡ଼ବା ଥାନାରେ ଆସି ରିପୋର୍ଟ ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁଳି ଓ ଖୋକା ଏବଂ ବାଇକ୍କୁ ଜବତ କରି ଏକ ମକଦ୍ଦମା ରୁଜୁ କରିଛି। ପ୍ରକାଶ କି ପ୍ରମୋଦ ଆଲି, ସାଗର ମାଝୀ ଓ ଦୁଇ ଜଣ ସେଠାରେ ପାଷ୍ଟରଙ୍କୁ ଆକ୍ରମଣ କରିଥିଲେ। ସାଗର ମାଝୀଙ୍କ ପୁଅ ଗତ ଅଗଷ୍ଟ ମାସରେ ଗୁଣି ଗାରେଡ଼ି ସନ୍ଦେହରେ ମୃତ ହୋଇଥିବାରୁ ସେହି ରାଗ ରଖି ଡମ୍ବୁରୁ ମାଝୀଙ୍କୁ ଆକ୍ରମଣ କରିଥିବା ଜଣାଯାଇଛି। ଏ ସମ୍ପର୍କରେ ଅଡ଼ବା ଥାନା ଅଧିକାରୀ ଶ୍ରୀ ଆନନ୍ଦ ଚନ୍ଦ୍ର ପାତ୍ର ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି କି ଯେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଟିମ୍ କୋକା, ଗୋଳି ଏବଂ ଗାଡ଼ି ଜବତ କରିଛି। ମକଦ୍ଦମାର ତଦନ୍ତ ଚାଲୁ ରହିଛି। ବ୍ୟୁରୋ ନ୍ୟୁଜ୍, ଦର୍ପଦଳନ ଟିଭି।